ଆଜିର ଦିନରେ ଆମ କୁନି ଝିଅକୁ 2 ବର୍ଷ ପୂରଣ ହୋଇଯାଇଥିଲା। ଆଉ ପାଲା ଗାୟକଙ୍କ ମଝିରେ କ'ଣ ପାଇଁ ଝଗଡ଼ା ହେଇଥିଲା ଜାଣିବା ପାଇଁ ଆମେ ଆସି ଯାଇଥିଲୁ ବାହାଡ଼ା କିଛି କିଣାକିଣି କରିବାକୁ, କାହିଁକିନା ଦଦା ଆମକୁ ପଠାଇଥିଲେ। ଘରକୁ ପହଞ୍ଚୁ ପହଞ୍ଚୁ ଆମର ସବୁ ଖାଇବା ପ୍ରସ୍ତୁତ ହୋଇଯାଇଥିଲା। ତ ଗାଁ ଲୋକଙ୍କୁ ଆମେ ଡକାଡକି କରିଦେଇଥିଲୁ, ବସାବସି କରିଦେଇଥିଲୁ। ତାପରେ ମୁଁ ଯାଇଥିଲି ପାଲା ଦେଖିବାକୁ। ଏପଟେ ପାଲା ହିଁ ଷ୍ଟାର୍ଟ ହେଇଯାଇଥିଲା, ପୂଜା କୀର୍ତ୍ତନ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଲୋକଙ୍କୁ ବଢ଼ାବଢ଼ି କରିସାରିଲା ପରେ ମୁଁ ଆସି ଯାଇଥିଲି ଦାଦାଙ୍କ ଘରଠିକି। ତାପରେ ଆମର କେକ୍ ଫେକ୍ ସବୁ ରେଡ଼ି, ଡେକୋରେସନ୍ ମଧ୍ୟ ରେଡ଼ି। ଝିଅ ବି ଆମର ରେଡ଼ି ହେଇକି ଆସି ଯାଇଥିଲା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ତାପରେ କେକ୍ କଟିଂ ଆମର ହେଇଥିଲା, କେକ୍ ଖିଆପିଆ ହେଇସାରିଥିଲା। କୁନି ଝିଅର ନାଁ 2 ବର୍ଷ ହେଇଗଲାଣି, ତାକୁ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ତା ନାଁ। ତ କୁନି ଝିଅର ନାଁ ହେଉଛି କ୍ରିସୁ। ତାପରେ ମୁଁ ଆସି ଯାଇଥିଲି ଖାଇବାକୁ। ତ ଭାଇମାନେ ଆମେ କେହି ଖାଇନଥିଲୁ, ଖାଇବା ପିଇବା ଭଲ ହିଁ ହେଇଥିଲା। ସବୁ ଖିଆପିଆ ସରି ସାରିଲା ପରେ ଯାଇଥିଲି ମୁଁ ଖୁଦୁରୁକୁଣୀ ଓଷା ଦେଇ, କାହିଁକିନା ଲାଷ୍ଟ ଦିନଟା ଥିଲା। କୁନି ପିଲାମାନେ ଆମର ବାଣ ଫୁଟାଫୁଟି କରିଥିଲେ। ଜଲ୍ଦି ଭଲ ଲାଗିଥିଲେ। ସବସ୍କ୍ରାଇବ୍ କରି ରହିଲେ।